ରାଜନୀତି ରାଜନୀତି ଜିନିଷ ହେଲା ପଇସା ଖାଇବା ଆଉ କିଛି ନାହିଁ। ପଇସା ଖାଇବେ, ନିଜ ଷ୍ଟାଟସ୍ ନିଜ ବ୍ୟାଙ୍କ ବାଲାନ୍ସ ଫୁଲ କରିବେ ପଇସାରେ, ଆଉ କିଛି ନାହିଁ। ଗରିବ ଲୋକମାନେ ଏବେ ବି ଓଡିଶାରେ ଦେଖିବେ ଆପଣ ବାହାରେ ହୁଅନ୍ତୁ ଯୋଉଠି ହୁଅନ୍ତୁ ଏତେ ଗରିବ ଲୋକ ଅଛନ୍ତି ଘରେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଜାଣିଛନ୍ତି? ଲୋନ ଆଣିଛନ୍ତି ଲୋନ ଦେଇ ପାରୁନାହାନ୍ତି, ମାଗି ଯାଚିକି ଚଳୁଛନ୍ତି। ଏତେ ଅସୁବିଧାରେ ଅଛନ୍ତି। ଆମ ପାଖରେ ସାର୍ଟ ଅଛି ପିନ୍ଧିବାକୁ, ତାଙ୍କ ପାଖେ ସେତିକି ବି ନାହିଁ। ଗୋଟେ ମାନେ ଯଦି ସକାଳୁ ଚା କରିକି ପିଇଲେ ନା ତାପରେ ନେକ୍ସଟ ଟାଇମ ପାଇଁ ଖାଇବାକୁ ନାହିଁ ତାଙ୍କ ଘରେ ପଇସା। ଚପଲ କଣା ହେଇଯାଇଥିବ ତାକୁ ବି କିଣିବାକୁ ପଇସା ନାହିଁ। ବହୁତ ଅସୁବିଧା ଲୋକମାନେ ରହୁଛନ୍ତି ହେଲା। ଆଉ ଯିଏ ପାଉଛି ଚାଉଳ ଡାଲି ଯାହାବି ଗଭର୍ଣ୍ଣମେଣ୍ଟ ଦଉଛି ମୁଁ ଜାଣିନି କଣ ଗଭର୍ଣ୍ଣମେଣ୍ଟ ଦଉଛି। ଆମର ସେ ରାସନ କାର୍ଡ ନାହିଁ। ଆମ ଘର ପାଖରେ ଯୋଉମାନେ ସବୁ ଅଛନ୍ତି ତାଙ୍କର ସବୁ ରାସନ କାର୍ଡ ଅଛି, ତାଙ୍କ 3 ମାହ ହେଲା ଗଭର୍ଣ୍ଣମେଣ୍ଟ ଚାକିରି ସମସ୍ତଙ୍କର ଅଛି। କିନ୍ତୁ ଆମର ନାହିଁ, ଆମେ କହିଲୁ ବୋଲି ଆମର କାଟିଦେଲେ। ହେଲା ଆମର 3 ବଖରା ଘର ବୋଲି ଆମକୁ ପକ୍କା ଘର ବୋଲି କାଟିଦେଲେ। ଯଦି ବି କାଟିଦ ସମସ୍ତଙ୍କ ପାଇଁ ରୁଲ କର, ନା ତା ନାହିଁ। ବ୍ଲକ ରେ ଯୋଉମାନେ ସବୁ ଅଛନ୍ତି ସବୁ ପଇସା ସବୁ ମାରିକି ଖାଉଛନ୍ତି ସବୁ ବ୍ଲକରେ ଯୁଆଡେ ବୁଲି ଆସିବେ। ଆମ ଗଭର୍ଣ୍ଣମେଣ୍ଟ ଯଦି ଷ୍ଟ୍ରିକ୍ଟ କରନ୍ତା, ପୁରା ରୁଲ ରେଗୁଲେସନ କରନ୍ତା ଲୋକମାନେ କେହି ଖାଇ ପାରନ୍ତେନି, ରିପୋର୍ଟ ଦିଅନ୍ତା ଠିକ ଠାକ ରେ। ଯୋଉ ଅଛନ୍ତି ଯିଏ ଉପର ଅଧିକାରୀ ମାନେ ଅଛନ୍ତି ଯିଏ ଆମର ଉପରେ ଯିଏ ବି ଥାନ୍ତୁ ତାଙ୍କୁ ସିଏ ମେଲ କରନ୍ତେ କି ଏଇ କାମ ହେଇଛି ଏଇ ସବୁ ଜିନିଷ ନେଇକି ଦେଖନ୍ତେ। ନିଜେ ଦେଖିଲା ପରେ କିଛି ଯାହାବି ରିପୋର୍ଟ ଲେଖନ୍ତି ଯାହାବି କରନ୍ତି। ତ ମନ ଇଛା ଖାଉଛନ୍ତି ସବୁ, ଖାଇକି ଦୁନିଆ ଟାକୁ ବୁଡେଇ ଦେଲେଣି। ଆଉ ଓଡିଶା ବର୍ତ୍ତମାନ ବି ଗରିବ ଅଛି, କିଛି କେହି ଧନୀ ହେଇନାହାନ୍ତି। ଖାଲି ରୋଡ କରିଦେଲେ ଓଡିଶା ହେଇଗଲା ମାନେ ଭଲ ହେଇଗଲା, ଇଣ୍ଡିଆ ଭଲ ଡେଭଲପ କଲା। ରୋଡ କଲେ ହୁଏନି, ସମସ୍ତଙ୍କ କଥା ବୁଝିବାକୁ ପଡେ। ସମସ୍ତଙ୍କ କଥା ବୁଝିବେ, ମନ ଦୁଃଖ କଥା କାହାର କଣ ଅସୁବିଧା ହେଇଛି କଣ ନାହିଁ ବୁଝିବାକୁ ପଡିବ। ଯୋଉମାନେ ଗରିବ ଖାଇବାକୁ ପାଉନାହାନ୍ତି ତାଙ୍କୁ ଫାଷ୍ଟ ଦିଅନ୍ତୁ। ହେଲା ତାପରେ ଯାଇକି ଆଉ ଯାହା ଦେଖିବି, ଆଉ ଏଠି ମନ ଇଛା ଖାଉଛନ୍ତି ସବୁ। ଇଏ ହଉଛି ଆମର ରାଜନୀତି। ଆଉ ଆମର ଯୋଉ ମନ୍ତ୍ରୀ ମାନେ ଅଛନ୍ତି ତାଙ୍କୁ ସୋଧିବାକୁ ଇଚ୍ଛା ହଉଛି, ମନ୍ତ୍ରୀ